ହାଏ ସାଙ୍ଗମାନେ, ଆଜିକା ଦୁନିଆର କଥା କିଛିଟା ଅଛି। ଯାହାକୁ ଆପଣ ନିଜର ଭାବି ପାଖରେ ବସେଇ ମିଠା ମିଠା କଥା କହୁଥିବେ, ସିଏ ଆପଣଙ୍କ ପଛରେ ଛୁରୀ ମାରୁଥିବେ, ହେଲେ ଆପଣ ଜାଣିପାରୁନଥିବେ। ଆଉ ଯେବେ ଜାଣିବେ, ସେଇ ଛୁରୀର ଦାଗ ଯେଉଁଟା ଆପଣ ମାରିଥିବେ, ନା ଆପଣ କାହାକୁ ଦେଖେଇ ପାରୁଥିବେ, ନା ଆପଣ କାହାକୁ କିଛି କହିପାରୁଥିବେ, ନା ସହି ବି ପାରୁଥିବେ। ମାନେ ଦୁନିଆରେ ଏମିତି କିଛିଟା ଲୋକ ବି ଅଛନ୍ତି। ଆଉ କିଛିଟା ଲୋକ ଅଛନ୍ତି, ଯାହାକୁ କଷ୍ଟ ହେଇଥାଏ, ସିଏ କାହାକୁ କହି ତ ପାରନ୍ତିନି। ନିଜର କଷ୍ଟକୁ ନିଜ ଛାତି ଭିତରେ ଲୁଚେଇ ରଖି ଦୁନିଆ ଆଗରେ ମିଛର ଅଭିନୟ କରି ହସିବାର, କେବଳ ସେ ଦୁନିଆ ଆଗରେ ବଞ୍ଚିଥାନ୍ତି। ଆଉ ଗୋଟେ କଥା, ଦୁନିଆ ଆଗରେ ଏମିତି ଲୋକ ଥାଆନ୍ତି, ଯେଉଁଟାକି କାମ ଥିଲାବେଳେ ବାପଲୋ, ଧନଲୋ, ଗେଲାଲୋ, ସୁନାର ଏମିତି ସିଏ ତେଲାନ୍ତି, ଯେମିତିକି ସେ ପୁରା ଗୋଟିପଣା ଆମର। ଆଉ କାମ ସରିଗଲେ, ଭାଇ, ଦୁନିଆରେ କେହି ନୁହେଁ କାହାର। ଏଇଟା ହେଲା ମିଛ ମାୟା ସଂସାର, କେହି ନୁହେଁ କାହାର। କାମ ଥିଲେ ସମସ୍ତେ ନିଜର, କାମ ସରିଗଲେ ସମସ୍ତେ ପର। ଠିକ୍ କହିଲି ନା ଭୁଲ କହିଲି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।